ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ବଡ଼ ଦାୟିତ୍ୱ, ଆଡଭୋକେଟ୍ ଜେନେରାଲ ଭାବେ ନିଯୁକ୍ତି ଦେଲେ ରାଜ୍ୟ ସରକାର। ପୀତାମ୍ବରଙ୍କ ନିଯୁକ୍ତି ନେଇ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଓକିଲାତି କ୍ଷେତ୍ରରେ ପ୍ରାୟ 35 ବର୍ଷର ଅଭିଜ୍ଞତା, 10,000ରୁ ଅଧିକ ମାମଲା ପରିଚାଳନା କରିବାର ଅଭିଜ୍ଞତା ଥିବା ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ରାଜ୍ୟର ନୂଆ ଆଡଭୋକେଟ୍ ଜେନେରାଲ। 1965 ମସିହା ଜାନୁଆରୀ 15 ତାରିଖରେ ଜନ୍ମିତ ପୀତାମ୍ବର ଜଗତସିଂହପୁରରୁ ଲାଭ କରିଥିଲେ ସ୍କୁଲ ଶିକ୍ଷା। ରାଜଧାନୀ ଭୁବନେଶ୍ୱର ବିଜେବି କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ ହେବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ହାସଲ କରିଥିଲେ ସ୍ନାତକୋତ୍ତର ଡିଗ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟ ଆଇନ ମହାବିଦ୍ୟାଳୟରୁ 1990 ମସିହାରେ ଆଇନରେ ସ୍ନାତକ ହାସଲ କରିବା ପରେ ଆରମ୍ଭ କରିଥିଲେ ଓକିଲାତି ଜୀବନ। ବରିଷ୍ଠ ଆଡଭୋକେଟ୍ ତଥା ଓଡ଼ିଶାର ପୂର୍ବତନ ଆଡଭୋକେଟ୍ ଜେନେରାଲ ଗଙ୍ଗାଧର ରଥଙ୍କ ଅଧୀନରେ 1991 ମସିହାରେ ଆସୋସିଏଟ୍ ଆଡଭୋକେଟ୍ ଭାବେ ହାଇକୋର୍ଟରେ ଆରମ୍ଭ କରିଥିଲେ ଆଇନ ସେବା। ହାଇକୋର୍ଟରେ ପ୍ରାୟ ଦୀର୍ଘ 3.5 ଦଶନ୍ଧିର କାର୍ଯ୍ୟକାଳ ଭିତରେ ରାଜ୍ୟ ସ୍ୱାର୍ଥ ସହ ଜଡ଼ିତ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ଓ ଜନସ୍ୱାର୍ଥ ମାମଲା ଲଢ଼ିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ସେଥିମଧ୍ୟରେ ରହିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଏବଂ ଚାବି ହଜିବା ମାମଲା, ପୁରୀ ସହରରେ ଥିବା ବଗଲା ଧର୍ମଶାଳାର ଜମିର ବେଆଇନ ବଣ୍ଟନ, ଭଦ୍ରକ ରାମନବମୀ ବନ୍ଦ ପାଇଁ ପ୍ରଶାସନର ନିଷ୍ପତ୍ତି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ବୈଧତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ସେ ଲଢ଼ିଛନ୍ତି ଗୁରୁତ୍ୱପୂର୍ଣ୍ଣ ମାମଲା। ଆପଣମାନଙ୍କର ସହଯୋଗରେ ସବୁ ଠିକ୍ ଚାଲିବ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏ ସରକାର ପାଇଁ ଅଛି ଏବଂ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ହିଁ ସବୁ କାର୍ଯ୍ୟ କରାଯିବ। ମୁଁ ଯଥାସମ୍ଭବ ମୋର କର୍ତ୍ତବ୍ୟ ସମ୍ପାଦନ କରିବି, ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ, ଆଇନର ବିଧି ବ୍ୟବସ୍ଥା ଅନୁଯାୟୀ ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ କିଏ ସରକାରର ଯେଉଁ ପ୍ରତିବଦ୍ଧତା ତାକୁ ମୁଁ ଯଥାସମ୍ଭବ ପାଳନ କରିବା ପାଇଁ ଚେଷ୍ଟିତ ହେବି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ଭାରତ ପେଟ୍ରୋଲିୟମ, ଏଚ୍ପି, ଏନ୍ଏଚ୍ଏଆଇ, ଗେଲ୍ ଇଣ୍ଡିଆ, ଧାମରା ପୋର୍ଟ ଭଳି ସଂସ୍ଥା ଏବଂ ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ ଏବଂ ସିଏଚ୍ଏସ୍ସି, ସିଡିଏ, ବିଡିଏ ଭଳି ଅନୁଷ୍ଠାନ ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ପରିଚାଳନା କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ବିଭିନ୍ନ ସାମ୍ବିଧାନିକ, ସିଭିଲ, ଅପରାଧିକ, କର୍ପୋରେଟ୍, ବ୍ୟାଙ୍କିଂ, ଶିକ୍ଷାଗତ ମାମଲାରେ ବି ବିଭିନ୍ନ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ କରିଛନ୍ତି ମାମଲା ପରିଚାଳନା। ଆଇନ ସେବା ସହ ଓଡ଼ିଶା ନିର୍ବାଚନ କମିଶନ, ଓଡ଼ିଶା ବିଧାନସଭା ଏବଂ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମରେ ବରିଷ୍ଠ ସ୍ଥାୟୀ ପରାମର୍ଶଦାତା ଭାବେ ତୁଲାଉଛନ୍ତି ଦାୟିତ୍ୱ। ମୋର କୃତଜ୍ଞତା ଜଣାଉଛି, ସମ୍ମାନ ଆପଣମାନଙ୍କୁ, ଆପଣମାନଙ୍କ ପ୍ରତି ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ସହଯୋଗ କରନ୍ତୁ, ଏଇଟା ଗୋଟେ ଲୋକାଭିମୁଖ ସରକାର, ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ଯାହା କିଛି କରାଯିବା କଥା ସରକାରଙ୍କର କର୍ତ୍ତବ୍ୟକୁ ମୁଁ ଯଥାସମ୍ଭବ ପାଳନ କରେ। ଛାତ୍ର ଜୀବନରୁ ହିଁ ପରିସ୍ଫୁଟିତ ହୋଇଥିଲା ପୀତାମ୍ବରଙ୍କ ନେତୃତ୍ୱ ନେବାର ଦକ୍ଷତା। 1982 ବିଜେବି କଲେଜ ଛାତ୍ର ସଂସଦର ସାଧାରଣ ସମ୍ପାଦକ, 1984 ବିଜେବି କଲେଜ ଛାତ୍ର ସଂସଦ ସଭାପତି ହେବା ସହ 1987 ଉତ୍କଳ ବିଶ୍ୱବିଦ୍ୟାଳୟ ଲ କଲେଜ ଛାତ୍ର ସଂସଦର ସଭାପତି ନିର୍ବାଚିତ ହୋଇଥିଲେ ପୀତାମ୍ବର ଆଚାର୍ଯ୍ୟ। ପୁଣି ଓକିଲାତି ଜୀବନ ଭିତରେ 2008 5 ବର୍ଷ ପାଇଁ ରାଜ୍ୟ ବାର୍ କାଉନସିଲର ସଦସ୍ୟ ନିର୍ବାଚିତ ହୋଇଥିଲେ। ଆଇନ ସେବା କ୍ଷେତ୍ରରେ ଅନନ୍ୟ ଅବଦାନ ପାଇଁ ପୀତାମ୍ବର ଆଚାର୍ଯ୍ୟ ବହୁ ସମ୍ମାନ ଓ ପୁରସ୍କାରର ଅଧିକାରୀ ହୋଇଛନ୍ତି। ଏଥିମଧ୍ୟରେ ରହିଛି ଦୈନିକ ସମ୍ବାଦପତ୍ର ସମ୍ବାଦ କେଶରୀ ପକ୍ଷରୁ 2008 ଓଡ଼ିଶା କେଶରୀ ସମ୍ମାନ, ରୋଟାରୀ ଇଣ୍ଟରନ୍ୟାସନାଲ ଆୱାର୍ଡ ଏବଂ 2012 ସାମ୍ମା ଇନଷ୍ଟିଚ୍ୟୁଟ୍ ଅଫ୍ ଉର୍ଦ୍ଦୁ ଏଜୁକେସନ୍ ପକ୍ଷରୁ ସାମ୍ମା ନ୍ୟାୟ ଜ୍ୟୋତି ସମ୍ମାନ। ରିପୋର୍ଟ ଅଗଷ୍ଟ ନ୍ୟୁଜ୍। जदि आपणको आम वीडियो टी भल लगिला तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।